ଓଡ଼ିଶାରେ ବିଜେଡ଼ିର 18 ବର୍ଷ ଶାସନର ବିଫଳତା ଏବଂ କେନ୍ଦ୍ରର ବିଜେପି ସରକାରଙ୍କର 4.5 ବର୍ଷର ସଫଳତାକୁ ନେଇ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ପାଇଁ ରୂପରେଖ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 29 ତାରିଖରେ ରେମୁଣା ଏବଂ 30 ତାରିଖ ଦିନ ସଦର ବ୍ଲକ ଘେରାଉ କରାଯିବ ବୋଲି ଗୁରୁବାର ଦିନ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ସୂଚନା ଦେଇଛନ୍ତି। ଏଥିରେ ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସହରର ITI ଛକଠାରୁ ଦଳୀୟ ନେତା ଏବଂ କର୍ମୀମାନେ ଶୋଭାଯାତ୍ରାରେ ଆସି ସଦର ବ୍ଲକ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିପରି ନଭେମ୍ବର ମାସ 1 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଥ୍, ୱାର୍ଡ଼ ଏବଂ ପଞ୍ଚାୟତର ଗାଁ ଗାଁକୁ ବୁଲି ବିଜେପି ନେତା ଏବଂ କର୍ମୀମାନେ ନବୀନ ସରକାରଙ୍କର ବିଫଳତା ସମ୍ପର୍କରେ ପ୍ରଚାର କରିବେ। ଏହା ସହିତ ମୋଦି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବେ। December 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପ୍ରବାସ ଏବଂ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ଜିଲ୍ଲାର ନେତୃବୃନ୍ଦ ପ୍ରମୁଖ ସାମିଲ ହେବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ରବିନାରାୟଣ ମହାପାତ୍ର, ଜୋନାଲ ମିଡ଼ିଆ ପ୍ରଭାରୀ ସତ୍ୟଜିତ ମିଶ୍ର, ମିଡ଼ିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖରୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ 27, 29, 30 3 ଦିନ 12 ବ୍ଲକ ଘେରାଉ କରିବ। 31 ତାରିଖ ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଗଣଦୌଡ଼ର ବ୍ୟବସ୍ଥା ହେଇଛି। ଯେଉଁ ଗଣଦୌଡ଼ ବାଲେଶ୍ୱର ସଦରରେ ଗାନ୍ଧୀ ସ୍ମୃତି ଭବନରୁ ବାହାରି ITI ଏହି ସିଦ୍ଧି କଲ୍ୟାଣ ମଣ୍ଡପରେ ପରିସମାପ୍ତି ଘଟିବ। 1 ରୁ 10 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତା ରାଜ୍ୟ ନେତାଙ୍କର ପ୍ରବାସ ଗାଁ ଗହଳି ରାତ୍ରି ରହଣି କରିବେ। 11 ତାରିଖରୁ 30 ତାରିଖ ଭିତରେ ପଦଯାତ୍ରା ସ୍ଥାନୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ର ନେତୃତ୍ୱ, ପ୍ରଦେଶ ନେତୃତ୍ୱଙ୍କର ପଦଯାତ୍ରା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ରଥଯାତ୍ରା ସାରା ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାରେ ବ୍ୟାପକ ମାତ୍ରାରେ ହେବ। ନବୀନ ବାବୁ 18 ବର୍ଷରେ ବାଲେଶ୍ୱରକୁ କ'ଣ ଦେଇଛନ୍ତି, ତାଙ୍କ ନେତାମାନେ କ'ଣ ଦେଇଛନ୍ତି, ଯଦି ଦେଇଛନ୍ତି ଆଜି ଶ୍ୱାସ କାହିଁକି ନାହିଁକି ସାମ୍ନାକୁ ଆସିବା ପାଇଁ, ଆଜି ଯାହାକୁ ଦେଖିବେ ସେ ଆନ୍ଦୋଳନ ପାଇଁ ରାସ୍ତାରେ ରେଡ଼ି। ତେଣୁ ଆପଣଙ୍କୁ ମାନଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁବ ନେତୃତ୍ୱରେ ଓଡ଼ିଶାରେ ଏକ ସ୍ୱଚ୍ଛ ନିର୍ମଳ ସରକାର ଗଠନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି।